ଚାଲନ୍ତୁ ଆଜି ତିଆରି କରିବା କୋବି ଡଙ୍କ ରାଇ। ସେଥିପାଇଁ ମୁଁ ଏଠି ପରିବା କାଟି ନେଇଛି, ଯେଉଁଥିରେ କି ଅଛି ଆଳୁ, ସାରୁ ଆଉ କୋବି ଡଙ୍କ। ଏବେ କଡ଼େଇରେ କିଛି ତେଲ ଗରମ କରିବା, ସେଥିରେ କିଛି ଫୁଟଣ ଫୁଟେଇବା। ଫୁଟଣ ଫୁଟେଇଲା ପରେ ମୁଁ କାଟିକି ରଖିଥିବା ଆଳୁ ଆଉ ସାରୁକୁ ସେଥିରେ ପକେଇଦେବା ଓ ଫୁଟଣ ସହିତ ତାକୁ ଟିକେ ଭାଜିବା। ତାପରେ ଏଇଠି ମୁଁ ସୋରିଷ ମସଲାର ବଟାଟା ଦେଇଛି। ଏଥିରେ ମୁଁ ପକେଇଛି ସୋରିଷ, ଅଳ୍ପ ଜିରା, ପିଆଜ ଆଉ ରସୁଣ, ସବୁ ମିଶେଇକି ମୁଁ ବାଟି ଦେଇଛି। ଏବେ ସେ ମସଲାକୁ ଦେଲା ପରେ ସେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ମସଲା ସବୁକୁ ପରିବା ସହିତ ଗୋଳେଇ ଗୋଳେଇ ଦେବା। ଏବେ କିଛି ହଳଦୀ ଗୁଣ୍ଡ ପକେଇବା। ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ପକେଇଲି, 1 ଚାମଚ ରାଗ ଲଙ୍କା ଗୁଣ୍ଡ ପକେଇଲି। ଟିକେ ରାଗ ଲାଗିଲେ ଏଇଟା ଟିକେ ଭଲ ଲାଗେ। ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଭଲ ଭାବରେ ମିଶେଇ ଦେବା। ଏବେ ଗୋଟେ ଟମାଟରକୁ କାଟି, ଛୋଟ ଛୋଟ କାଟିକି ମୁଁ ଏଥିରେ ପକେଇ ଦେଇଛି। ଏବେ ଟମାଟରକୁ ପରିବା ସହିତ କଷିଦେବା। କିଛି ସମୟ କଷିଲା ପରେ ଏଇଠି ମୁଁ କୋବି ଡଙ୍କକୁ 4-5ଟା ସିଟି ଦେଇକି ଗୋଟେ ପାତ୍ରରେ କାଢ଼ିକି ରଖିଦେଇଛି। ଏବେ ସେ ଡଙ୍କ ପକେଇଦେବା। ଡଙ୍କ, ଆଳୁ ଆଉ ସାରୁକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଅଳ୍ପ ଗରମ ପାଣି ଦେଇଛି। ପାଣି ଦେଇ ଟିକେ ଗୋଳେଇ ଦେଇଛି ସେ ସବୁକୁ। ଏବେ ତାକୁ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା ଓ କିଛି ସମୟ ସିଝିବା ପାଇଁ ଛାଡ଼ିବା। କିଛି ସମୟ ପରେ ପାଣି ମରିଗଲା ପରେ ଧନିଆ ପତ୍ର ପକେଇ ତିଆରି କରିଦେବା କୋବି ଡଙ୍କ ରାଇ।